ଦୃଷ୍ଟିର ଅଭାବ, ଜଳସେଚନ ପ୍ରକଳ୍ପ ମରାମତିରେ ତ୍ରୁଟି, ଜମିକୁ ମାଡ଼ିପାରୁନି ପାଣି, ଚିନ୍ତାରେ ଚାଷୀ। ଏହା ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ପଞ୍ଚାୟତର ବେଲସୁନ୍ଦରୀ ମୌଜାରେ ଥିବା ରାଣୀବେଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଜନାର୍ଦ୍ଦନପୁର ପାଟଣା ଓ ପଦନପୁରର ଏକର ଏକର ଜମିକୁ ମାଡ଼ିବ ପାଣି, ଏହା ଥିଲା ଉଦ୍ଦେଶ୍ୟ। ଚଳିତ ବର୍ଷ ବନ୍ଧ ମରାମତି ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଛି। ମାତ୍ର ତ୍ରୁଟିପୂର୍ଣ୍ଣ ଜଳ ନିଷ୍କାସନ ବ୍ୟବସ୍ଥା ଯୋଗୁଁ ଜଳ ସଂରକ୍ଷଣ ବଦଳରେ ବନ୍ଧ ତଳକୁ ବହିଯାଉଛି ପାଣି। ଆମର ଯେଉଁ ଡ୍ୟାମ୍ ହେଇଛି, ଡ୍ୟାମ୍ରେ ଯୋଗୁଁ କିଛି ଫଳପ୍ରଦ ହେଉନି, ପାଣି ରହୁନି ଡ୍ୟାମ୍ ଭିତରେ, ଚାଷୀ ଜମିକି ବୁନ୍ଦେ ପାଣି ଯାଉନି। ବର୍ଷାର ତ ଅସୁବିଧା କେମିତି ଆପଣ ଜାଣୁଛନ୍ତି, ପୁରା ଓଡ଼ିଶାରେ କେମିତି ହେଉଛି। ଆଉ ତାପରେ ଚାଷ ଜମିକି ତ ପାଣି ଯାଉନି, ପୁରୁଣା ଡ୍ୟାମ୍ ଥିଲା ସେଥିରେ ହେଲେ ଚାଷ କରିହେଉଥିଲା। ନୂଆ ଡ୍ୟାମ୍ କଲେ, ଗେଟ୍ ସିଷ୍ଟମ୍ କଲେ, ଗେଟ୍ ବାଟେ ତ ସବୁ ପାଣି ବାହାରି ଯାଉଛି ଆଜ୍ଞା ଆଗକୁ। ଆଉ ପାଣି ରହିବ ଯେ ଚାଷ କରିବେ, ଜମି ଶୁଖିଲା ପଡ଼ିଛି, ଖାଲି ପାଦରେ ଗଲେ ବି ଟିକେ କାଦୁଅ ବି ଲାଗୁନି ଜମିରେ। ଗୋଟେ ବର୍ଷ ହେଲାଣି ପ୍ରୋଜେକ୍ଟ ହେଲାଣି, ତାର ଯେଉଁ ଗେଟ୍ ସିଷ୍ଟମ୍ କରିଛନ୍ତି ସେ ଗେଟ୍ ବାଟେ ଆଜ୍ଞା ପାଣି ବାହାରି ଯାଉଛି। ଆମେ ସେଇ ଯେଉଁ ଜେଇ ଏମ୍ଆଇଏସ୍ ଜେଇ ମଣ୍ଡଳକୁ ତାଙ୍କୁ ଫୋନ୍ କରିନୁ, ଫୋନ୍ କଲା ପରେ ସେ କହିଲେ ଆମେ ଯାଇକି ଦେଖିବୁ। ତାପରେ ସେ ଜାଗାକୁ ଆସିବାର ନାହିଁ, ଟୋଟାଲ ପଶିକି ବିଲକୁ ପାଣି ଯିବାର ନାହିଁ, ଆଉ ତଳା ତ ସବୁ ବଡ଼ ବଡ଼ ହେଇଗଲାଣି, ଆଉ ଚାଷ କେମିତି କରିବୁ ଆଜ୍ଞା। ବନ୍ଧ ମରାମତି ପାଇଁ ଗାଁର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇନି। ଅନ୍ୟପଟେ ସୁଇସ୍ ଗେଟ୍ରେ ତ୍ରୁଟିକୁ ସ୍ୱୀକାର କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ପୁରୁଣା ବନ୍ଧ ଯୋଡ଼ିଥିଲା ସେଥିରେ ଚାଷବାସ ଠିକ୍ସେ ହେଇପାରୁଛି, ଯାହା ଯେତିକି ହେଉଥିଲା ଆମେ ଏତେବେଳକୁ ରୁଆରୁଇ ସାରିକି ଚାଷବାସ ସବୁ କରିସାରିଥିଲୁ। ଏଇ ଯେଉଁ ନୂଆ ବନ୍ଧ ହେଲା ପରେ ଏଠି ଆଉ ପାଣି ରହୁନି, ଯେଉଁ ଗେଟ୍ ଲଗାଇଛନ୍ତି ପାଣି ସବୁ ଗେଟ୍ ବାଟେ ଲିକେଜ୍ ହେଇଯାଉଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ଚାଷ ଜମିକି ପାଣି ମାଡ଼ିପାରୁନି କି ଆମେ ଚାଷ କରିପାରୁନୁ। ଆଉ ଏଥିରେ ତଳାଗୁଡ଼ା ସବୁ ଇଏ ହେଇଗଲା, ପାଚିଗଲାଣି, ଆଉ ଚାଷ ହେଲା ଲାଗୁନି। ଏ ବର୍ଷ ରହିବ ସବୁ ପଡ଼ିଆ, ଆଉ ଏଇ ଚାଷ ଜମି ସବୁ ପଡ଼ିଆ ପଡ଼ିଲା, ଠିକ୍ରେ ସହସାଗର ବିଲ ବର୍ଷା ଉପରେ ନିର୍ଭର, ବର୍ଷା ପାଣି ରହୁନି, ବନ୍ଧ ଖରାପ ହେଇଛି, ବନ୍ଧ ତ କାମ ଠିକ୍ ହେଇନି। ଆଉ ଚାଷୀ ଜମିରେ ମାଡ଼ିବ ପାଣି, ଏହା ଥିଲା ଉଦ୍ଦେଶ୍ୟ। ମାତ୍ର ତଳକୁ ପାଣି ଖସିବା ସହ ଚାଷୀର ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।